ସାଙ୍ଗମାନେ ଓଢ଼ଣୀ ସିରିଏଲର ଏହି ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଯେ ଜ୍ୟୋତି ଜ୍ୟୋତି ମା ଠାକୁରାଣୀକୁ ଘରୁ ବାହାରକୁ ପଠାଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। କ'ଣ ସେଥିରେ ସେ ସଫଳ ହେବେ? ଜ୍ୟୋତି କ'ଣ ମା ଠାକୁରାଣୀଙ୍କୁ ଘରୁ ବାହାରକୁ ପଠାଇ ପାରିବେ? ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଦେଖନ୍ତୁ, ଆଉ ଜ୍ୟୋତିକୁ କିନ୍ନର କହୁଛି ଯେମିତି ସେମିତି ହେଲେ ମଧ୍ୟ ମା ଠାକୁରାଣୀକୁ ଘରୁ ପଠାଇ ଦିଅ, ନହେଲେ ତୋ ସହିତ ବି ତାକୁ ଖଣ୍ଡକନଗରୀ ପଠାଇ ଦେବୁ। ତାପରେ ଠିକ୍ ସେହି ସମୟରେ ମା ଠାକୁରାଣୀ ଏଣ୍ଟ୍ରି କରୁଛନ୍ତି। କିନ୍ତୁ ଠିକ୍ ସମୟରେ ମା ଠାକୁରାଣୀ ଘରକୁ ପ୍ରବେଶ କରନ୍ତି ଆଉ ଜ୍ୟୋତିକୁ ଶୁଭେଚ୍ଛା ଜଣାଉଛନ୍ତି। କିନ୍ତୁ ଏପଟେ ଜ୍ୟୋତି ଭାବୁଥିବ ଯେ ଯେମିତି ହେଲେ ମଧ୍ୟ ମା ଠାକୁରାଣୀର ମୋବାଇଲ ତଳେ ପଡ଼ିବା ନିହାତି ଦରକାର। କ'ଣ ସେ ମା ଠାକୁରାଣୀର ମୋବାଇଲ ତଳେ ପଡ଼ିବାକୁ ଦେବେ ନା ପକାଇ ପାରିବେ? ଆଉ ପକାଇବାରେ କ'ଣ ସକ୍ଷମ ହେବେ? ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ସେମିତି ଚେଷ୍ଟା କରୁଥାନ୍ତି ଜ୍ୟୋତି ଏବଂ ସେ କଥାବାର୍ତ୍ତା ସମୟରେ ଜାଣିଶୁଣି ତାଙ୍କ ମୋବାଇଲ ତଳେ ପକାଇ ଦିଅନ୍ତି ଆଉ ମୋବାଇଲଟି ପଡ଼ିଯାଏ ଆଉ ଚେଷ୍ଟା କରୁଥାନ୍ତି। ତ ସାଙ୍ଗମାନେ ପଠାଇ ଦେଉଛନ୍ତି ବାହାରକୁ। ଜ୍ୟୋତି ଏହି ଆଗାମୀ ଏପିସୋଡରେ ଜ୍ୟୋତି ମା ଠାକୁରାଣୀ ସେଥିପାଇଁ ଘରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ।